Hello, hi, Namaste, welcome to my YouTube channel job notification. ତ ଆଜି ଆମେ କଥା ହେବା ଗୋଟେ ନୂଆ ପୋଷ୍ଟ ବିଷୟରେ, ଯେଉଁଟାକି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ରୁ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଏଥିରେ ସ୍ପେସିଆଲି ଦେଇଛି ଆପଣଙ୍କର ପୋଷ୍ଟ। 15/11/2023ରେ ନୋଟିଫିକେସନ୍ ଆସିଥିଲା। ଏଥିରେ ଆପଣ ସ୍ପେସିଆଲ ଦେଇଛି ଅପରେଟର କମ୍ ଟେକ୍ନିସିଆନ୍ ପୋଷ୍ଟ ଆସିଛି, 20ଟା ଭ୍ୟାକେନ୍ସି। ଏସ୍ସିରେ ତିନିଟା, ଚାରିଟା ହେଉଛି ଏସ୍ଟିରେ, ଓବିସିରେ ଗୋଟେ, ଇଡବ୍ଲ୍ୟୁଏସ୍ରେ ଦୁଇଟା, ୟୁଆର୍ରେ 10ଟା। ସେମିତି ଅପରେଟର କମ୍ ଟେକ୍ନିସିଆନ୍ ବାହାରିଛି 10ଟା ଭ୍ୟାକେନ୍ସି। ଏସ୍ସିରେ ଦୁଇଟା ରହୁଛି, ଏସ୍ଟିରେ ତିନିଟା ରହୁଛି, ଓବିସିରେ ଗୋଟେ ରହୁଛି ଆଉ ୟୁଆର୍ରେ ତିନିଟା ରହୁଛି। ସେଇଭଳି ଟାଇପ୍ରେ ଆମର ଯେଉଁ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ସବୁ ରହିଲା, 80ଟା ପୋଷ୍ଟ, ଯେଉଁଟା ଆମର ଟ୍ରେନିଂ ମାନେ ଟ୍ରେନିଂ ନେବେ। ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରୋନିକ୍ସ ମେକାନିଷ୍ଟ ଆଉ ଡିଜେଲ ମେକାନିକ୍, କୋପା, ଏସବୁ ଜିନିଷ ରହୁଛି। 25ଟା, 28ଟା, 10ଟା, 10ଟା, ଏମିତି ବହୁତ ପ୍ରକାର ପୋଷ୍ଟ ରହୁଛି ସେଲ୍ ଅଥରିଟି ଅଫ୍ ଇଣ୍ଡିଆର ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଓକେ, ଆପଣ ତୁରନ୍ତ ଯାଇ ଆପ୍ଲାଏ କରନ୍ତୁ। ଆଉ ବହୁତ ଭଲ ଚାକିରି ଇଏ। ଆଉ ସ୍ପେସିଆଲି ITI diploma ପିଲାଙ୍କ ପାଇଁ ଏଇଟା ନିହାତି ଜରୁରୀ। ଆଉ ଯେଉଁମାନେ ITI କରିଥିବେ ବା ଡିପ୍ଲୋମା କରିଥିବେ, ସେମାନଙ୍କ ପାଇଁ ବେନିଫିଟ୍ ଏ ଚାକିରି। ଆଉ ରିଜର୍ଭେସନ୍ କ୍ୟାଟାଗୋରୀ ରହୁଛି ଆମର, SC STଙ୍କ ପାଇଁ ଟିକେ ରହୁଛି, କୋହଳ ରହୁଛି ଆଉ ବୟସ ସୀମା। ଆଉ ସ୍ପେସିଆଲି ଆପଣ ଯଦି ଦେଖିବେ, ତାପରେ ଅପରେଟର କମ୍ ଟେକ୍ନିସିଆନ୍ଙ୍କ ପାଇଁ ମାଗିଛି ମାଟ୍ରିକୁଲେସନ୍ ୱିଥ୍ ଡିପ୍ଲୋମା, 18ରୁ 30 ବର୍ଷ ହେଇଥିବା ଦରକାର। ଅପରେଟର କମ୍ ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପାଇଁ ମାଗିଛି 18ରୁ 28 ବର୍ଷ ହେଇଥିବା ଦରକାର। ଆଉ ଏଥିରେ ମଧ୍ୟ ସେ ଡିପ୍ଲୋମା ମାଗିଛି। ଆଉ ଯଦି ରହିଲା ଆପଣଙ୍କର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, 18ରୁ 28 ବର୍ଷ। ଏଥିରେ ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରୋନିକ୍ସ ଏସବୁ ମାଗିଛି, ସବୁ ITI ପିଲାଙ୍କ ପାଇଁ, ବୁଝିପାରିଲେ? ତେଣୁକରି ସ୍ପେସିଆଲି ଆପଣ ଯଦି ITI କି ଡିପ୍ଲୋମା, ସ୍ପେସିଆଲି ଯଦି ଆପଣ ITI କି ଡିପ୍ଲୋମା କରିଥିବେ, ଏ ପ୍ରକାର ବେନିଫିଟ୍ ପାଇପାରିବେ ସେଲ୍ ଅଥରିଟି ଅଫ୍ ଇଣ୍ଡିଆର। ଆର୍ ୟାର ଗ୍ରେଡ଼୍ ପେ ରହୁଛି ଆପଣଙ୍କର S3 ଲେବୁଲ୍ର 10.4 ଲାଖ୍ ଆନୁଆମ୍ ରହୁଛି ଆଉ S1 ରହୁଛି 9.9 ଲାଖ୍। ଓକେ, ଆଉ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ତାର ରହୁଛି, ହାଇଟ୍ ରହୁଛି ମେଲ୍ ମାନଙ୍କର 155 ସେଣ୍ଟିମିଟର, ୱେଟ୍ ରହୁଛି 55 କେଜି, ଚେଷ୍ଟ ମେଜରମେଣ୍ଟ 75 ସେଣ୍ଟିମିଟର, 69 ସେଣ୍ଟିମିଟର ରହୁଛି। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 143 ସେଣ୍ଟିମିଟର, 35 କେଜି, 70ରୁ 73 ସେଣ୍ଟିମିଟର ଏକ୍ସପାନ୍ସନ୍ ରହୁଛି। ଓକେ, ତାପରେ ଯଦି ଆମେ ଦେଖିବା ଅପରେଟର କମ୍ ଟେକ୍ନିସିଆନ୍ S3ର ଟ୍ରେନିଂର, ତାର ଆପ୍ଲିକାଣ୍ଟ ପକାଇବା ପାଇଁ ଯେଉଁଟାକି ଆମର ରହୁଛି ଆଇପିଓଟା 500 ଟଙ୍କା ରହୁଛି ଚାଲାଣଟା ଜେନେରାଲ ପିଲାଙ୍କର, SC ST ପାଇଁ 150 ଟଙ୍କା। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ରହୁଛି 300 ଟଙ୍କା ରହୁଛି ଆମର ଜେନେରାଲ ପିଲାଙ୍କର ଆଉ 100 ଟଙ୍କା ରହୁଛି SC ST ପାଇଁ। ତେଣୁ କରିକି ଆପଣ ଏଇଟାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, ହେଲା? ଅଫଲାଇନ୍ରେ ଆପ୍ଲାଏ ନାହିଁ, ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଚାଲାଣ ଯେଉଁ କାଟିବେ, ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ବା ATM debit card ଦ୍ୱାରା ମଧ୍ୟ କାଟିପାରିବେ। ଯଦି ଆପଣ ଏଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାର ଯେଉଁ ୱେବସାଇଟ୍ ରହିଲା ଆମର ww.sail.co.in, ତା ଜରିଆରେ ଯାଇକି ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଆଉ ରହିଲା ଆମର ତାର ଆଉ ଗୋଟେ ସାଇଟ୍ ମଧ୍ୟ ରହୁଛି ww.sailcareer.com। ଆଉ ଏଥିରେ ମଧ୍ୟ ଯାଇ ଆପଣ ନିଜ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଓକେ, ଆଉ ଏଇଟାକୁ ସ୍ପେସିଆଲି ITI diploma ପିଲାଙ୍କ ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଯେଉଁଟା ୱେବସାଇଟ୍ ଦେଇଛି, how to apply ଯେଉଁ ଦେଇଛି, ଯେଉଁଟା ୱେବସାଇଟ୍ ଦେଇଛି w.sail.co.in, ମୁଁ ଯେଉଁଟା ବର୍ତ୍ତମାନ ଆପଣଙ୍କୁ କହୁଥିଲି। ଆଉ ଯେଉଁଟାକୁ ରହୁଛି w.sailcareers.com, ଏଥିରେ ମଧ୍ୟ ଯାଇ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯେଉଁ ପେମେଣ୍ଟ କାଟିବେ, ଆପଣ ଏଇଟାକୁ ATM debit card ଦ୍ୱାରା ମଧ୍ୟ ବି, ନେଟ୍ ବ୍ୟାଙ୍କିଂ ଦ୍ୱାରା ବି କାଟିପାରିବେ। ଓକେ, ଆଉ ସ୍ପେସିଆଲି SC ST OBC ପିଲାମାନଙ୍କ ପାଇଁ ଟିକେ ଚାନ୍ସ ରହୁଛି, କାରଣ ସେମାନଙ୍କର ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍। ଆଉ ଏଇଟାକୁ ଆମର ଜାଣିଥିବେ, CBT ପରୀକ୍ଷା ଦ୍ୱାରା ହିଁ ହେବ, କାରଣ କମ୍ପ୍ୟୁଟର ପରୀକ୍ଷା ଦ୍ୱାରା ହିଁ ଏ ପରୀକ୍ଷା ହେବ, CBT ପରୀକ୍ଷା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଏଥିରେ ଆପଣ ଯଦି ITI ଡିପ୍ଲୋମାରେ ଭଲ କରିଥିବେ, ତାହେଲେ ଏଥିରେ ପାଇବାର ଚାନ୍ସେସ୍ ବହୁତ ଅଧିକା, ବୁଝିପାରିଲେ? ଆଉ ଆପଣମାନେ ଯଦି ITI diploma ଭଲ ରେଜଲ୍ଟ କରିଥିବେ, ଭଲ ମାର୍କ ରଖିଥିବେ ଆଉ ପଢ଼ାପଢ଼ି ଟିକେ ଭଲସେ କରିବେ, ତାହେଲେ ଏଥିରେ ପାଇଯିବାର ଚାନ୍ସ ଅଧିକା। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଭଲ ଚାକିରି। ଓକେ, ଆର ଅନଲାଇନ୍ ଷ୍ଟାର୍ଟ ହେଉଛି 20/11/2023, ଅଲରେଡ଼ି ଆରମ୍ଭ ହୋଇଗଲାଣି ଅନଲାଇନ୍। ଆଉ କ୍ଲୋଜିଂ ଡେଟ୍ ରହୁଛି 16/12/2023, ମାନେ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଆର ରହୁଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ତୁରନ୍ତ ଯାଇ।